लाइक शेयर कमेंट्स और सब्सक्राइब लगी दो आलोपे हिड़िंग ताबना। ହେଲା ଏହା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ଡିପିସିଙ୍କ କାର୍ଯ୍ୟାଳୟରେ ଆମେ 34 ଦିନ ଧାରଣାରେ ବସିଥିଲୁ। ତଥାପି ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ନବୀନ ନିବାସକୁ ଯିବା ପାଇଁ ଏବଂ ନିଜର ଗୁହାରି ଜଣାଇବା ପାଇଁ। ଆମର ଗୋଟିଏ ଦାବି ରହୁଛି ଯେ ଯେହେତୁ ଆମେ ଚୁକ୍ତିଭିତ୍ତିକ ଶିକ୍ଷକ, ତେଣୁ ସରକାର ତ ଏକ ପ୍ରକାର ଚୁକ୍ତିଭିତ୍ତିକ ବା ଠିକା ନିଯୁକ୍ତି ଉଚ୍ଛେଦ କରିସାରିଛନ୍ତି, ତେଣୁ ବର୍ତ୍ତମାନ ଆମକୁ ନିୟମିତ କରନ୍ତୁ। କୋଉଠୁ ବାହାରି କୋଉଠୁ ପହଞ୍ଚିବେ? ଚାଲି ଚାଲି ଯାଉଛନ୍ତି କହିବେ? ଆମେ ରାଇରଙ୍ଗପୁରର ପୋଖରିଆରୁ ବାହାରିଛୁ ଏବଂ ଦୀର୍ଘ 23 ଦିନ ଭିତରେ ଆମେ 300 କିଲୋମିଟର ଅତିକ୍ରମ କଲୁ ଏବଂ ଚାଲି ଚାଲି ଆମେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରିଛୁ। ଆଉ 2 ଦିନ କି 3 ଦିନ ଭିତରେ ଆମେ ଭୁବନେଶ୍ୱର ନବୀନ ନିବାସ ପହଞ୍ଚିବୁ ବୋଲି ଆଶା ରଖିଛୁ। ଆମେ ଆଶା ରଖିଛୁ ନବୀନ ନିବାସ ପହଞ୍ଚିକି ସିଏମ୍କୁ ଦେଖା କରିବୁ ଏବଂ ଆମର ଗୁହାରି ଜଣାଇବୁ ଏବଂ ଆମର ଦାବି ମଧ୍ୟ ସୁନିଶ୍ଚିତ ପୂରଣ ହେବ ବୋଲି ଆମେ ଆଶା କରୁଛୁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ। ଆମ ଦାବି, ଆମ ଦାବି। ଭାଷା ଶିକ୍ଷକ ନିୟୋଜିତ କରିବା ଆମ ଦାବି, ଆମ ଦାବି, ଆମ ଦାବି। ସମାନ କାମକୁ ସମାନ ଦରମା ଆମ ଦାବି। ଆମ ଭାଷା ଶିକ୍ଷକଙ୍କୁ ନିୟୋଜିତ କରିବା ଆମ ଦାବି, ଆମ ଦାବି, ଆମ ଦାବି। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। ସହିବ ନାହିଁ, ସହିବ ନାହିଁ। ଭାଷା ଶିକ୍ଷା ନାମରେ ରାଜନୀତି ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ଭାଷା ଶିକ୍ଷା ନାମରେ ରାଜନୀତି ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ଭାଷା ଶିକ୍ଷା ନାମରେ ରାଜନୀତି ସରକାର ବନ୍ଦ କର, ବନ୍ଦ କର, ବନ୍ଦ ହଟାଇବା ସରକାର ବନ୍ଦ କର, ଆଦିବାସୀ ହଟାଇବା ସରକାର ବନ୍ଦ କର, ବନ୍ଦ କର। ଆଦିବାସୀ ବାଟି ହଟାଇବା ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି ସରକାର ଚଳିବ ନାହିଁ, ଚଳିବ ନାହିଁ। ଆମ ଦାବି, ଆମ ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମାନି ଚଳିବ ନାହିଁ।